ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉତ୍ସବ ଅନୁଷ୍ଠିତ। ପୁରୀ ହେବ ବିକଶିତ ଓଡ଼ିଶାର ମୂଳଦୁଆ, ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଲେ। ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉତ୍ସବ ଶରଧାବାଲିଠାରେ ଆରମ୍ଭ ହୋଇଛି। ଏହା ଚଳିତ ମାସ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ଷ ଏକ, ଉପଲବ୍ଧି ଅନେକ, ଏହି ନାମରେ ଆୟୋଜିତ ଏହି ଉତ୍ସବକୁ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଉଦ୍ଘାଟନ କରି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ତାକୁ ପାଳନ କରିଛନ୍ତି ବୋଲି କହିଥିଲେ। ବର୍ତ୍ତମାନର ସରକାର ଲୋକଙ୍କ ସରକାର। ଲୋକମାନଙ୍କ ହିତ ତଥା ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି। ସରକାର ଆସିବା ପରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା, ମହାପ୍ରଭୁଙ୍କ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ବ୍ୟବସ୍ଥା, ରତ୍ନଭଣ୍ଡାର ଖୋଲା ଓ ମରାମତି, ସୁଭଦ୍ରା ଅର୍ଥ ପ୍ରଦାନ, କୃଷକମାନଙ୍କୁ ଇନପୁଟ୍ ସବସିଡି ସହ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ମୂଲ୍ୟ ପ୍ରଦାନ, ଆୟୁଷ୍ମାନ ଆରୋଗ୍ୟ କାର୍ଡ ପ୍ରଦାନ, ସିଏମ୍ କିଷାନ ଅର୍ଥ ପ୍ରଦାନ, ନିଯୁକ୍ତି ବୟସ ସୀମା 32ରୁ 42କୁ ବୃଦ୍ଧି, ଶିକ୍ଷା, ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଚିବାଳୟରେ ପ୍ରବେଶ ବ୍ୟବସ୍ଥା ଇତ୍ୟାଦି କରିଛନ୍ତି। ପୁରୀକୁ ଐତିହ୍ୟ ସହର କରିବା ପାଇଁ ବିମାନବନ୍ଦର କାର୍ଯ୍ୟ ତ୍ୱରାନ୍ୱିତ ସହିତ ସଡ଼କ ଓ ରେଳପଥର ବିକାଶ ହେଇଛି। ଅସ୍ତରଙ୍ଗ ବନ୍ଦର ପାଇଁ କାର୍ଯ୍ୟ ଆରମ୍ଭ ହେଇଛି। 9 ଲକ୍ଷ ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଛି। ସେହିପରି ଅଭିଯୋଗ ଶୁଣାଣିକୁ ସୁଦୃଢ଼ କରାଯାଇଛି। ମୋଟ 10,894 ଅଭିଯୋଗ ମଧ୍ୟରୁ 9388 ଅର୍ଥାତ୍ ଶତକଡ଼ା 86 ଭାଗର ସମାଧାନ କରାଯାଇଛି। ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମାମାନଙ୍କୁ ସାମିଲ କରାଯିବା ସହିତ ଲକ୍ଷପତି ଦିଦି ସୃଷ୍ଟି କ୍ଷେତ୍ରରେ ରାଜ୍ୟ ସମଗ୍ର ଦେଶରେ ପ୍ରଥମ ହୋଇଛି। ଶିଳ୍ପ କ୍ଷେତ୍ରରେ ଦ୍ରୁତ ବିକାଶ ଲାଭ କରିବା ସହିତ ଯୁବବର୍ଗଙ୍କୁ ନିଯୁକ୍ତି ପ୍ରଦାନରେ ସହାୟତା ହୋଇଛି। ପ୍ରତି ବ୍ଲକରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହିତ ଏଆଇ ଟେକ୍ନୋଲୋଜି ପାଇଁ ନୀତି ପ୍ରଣୟନ ହେଉଛି ବୋଲି କହିବା ସହ ଆଗାମୀ ଦିନରେ ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ଯୋଗଦେଇ ସରକାରଙ୍କର ଏକ ବର୍ଷ ପୂର୍ତ୍ତିର ଉପଲବ୍ଧି ସମସ୍ତଙ୍କ ପାଇଁ ପ୍ରେରଣା। ସରକାର ସମସ୍ତ ପ୍ରତିଶ୍ରୁତି ପାଳନ ପାଇଁ ପ୍ରତିବଦ୍ଧ। ସବୁଠାରୁ ଗରିବ ଲୋକଟି ସମସ୍ତ ସୁବିଧା ସୁଯୋଗ ପାଇବା ଆମର ଲକ୍ଷ୍ୟ ବୋଲି ସେମାନେ କହିଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ସଭା ପରିଚାଳନା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ତନୁପ୍ରଭା ବେହେରା ଯୋଗ ଦେଇଥିଲେ। ବିଭିନ୍ନ ହିତାଧିକାରୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ପ୍ରଦର୍ଶନୀକୁ ପ୍ରାରମ୍ଭରେ ମୁଖ୍ୟ ଅତିଥି ଉଦ୍ଘାଟନ କରିଥିଲେ ଓ ଅନ୍ୟ ଅତିଥିମାନଙ୍କ ସହିତ ପରିଦର୍ଶନ କରିଥିଲେ। ପ୍ରଦର୍ଶନୀରେ 50 ଗୋଟି ଷ୍ଟଲ୍ ଖୋଲାଯାଇଥିଲା। ଆଜ୍ଞା, ଆପଣ ନାଁ ପରିଚୟ? ମୋ ନାଁ ସଂଯୁକ୍ତା ନାୟକ। ମୁଁ ଗଣେଶ୍ୱରପୁର ପଞ୍ଚାୟତର ମୁଁ ମହାସଂଘର ପ୍ରେସିଡେଣ୍ଟ। ଆଜି ଯୋଉ ଆପଣଙ୍କର ସୁଭଦ୍ରା ଶକ୍ତିର ଅନୁଷ୍ଠାନର ଆଜି ଷ୍ଟଲ୍ ହେଇଛି, କଣ କହିବେ ସେ ବିଷୟରେ? ଗୁଆ ଘିଅ ବିକ୍ରି କରୁଛନ୍ତି, ଧନ ବିକ୍ରି କରୁଛନ୍ତି, କଣ କହିବେ ଆଜ୍ଞା? ଆମେ ଇଏ ଗୋପଶ୍ରୀ ଏଣ୍ଟରପ୍ରାଇଜରଟାକୁ ଆମେ 200 250 ଜଣ ମା ମାନଙ୍କୁ ନେଇକିରି ଆମେ ଗୋଟେ କ୍ଲଷ୍ଟର କରିଛୁ। ସେ କ୍ଲଷ୍ଟରରେ ଆମର ଦେଶୀ କ୍ଷୀର, ଆମେ ଦେଶୀ ଗାଈର କ୍ଷୀର ଏବଂ ମା ମାନଙ୍କଠୁ କଲେକ୍ସନ କରି ଆମେ ତାକୁ ବ୍ରାଣ୍ଡିଂ କରିକି ନିଜେ ହାତରେ ଘିଅଟାକୁ ମାରିକିରି, ଘିଅଟାକୁ ନିଜେ ପ୍ୟାକିଂ କରିକିରି ଆମେ ବିଭିନ୍ନ ସ୍ତରରେ, ବିଭିନ୍ନ ଷ୍ଟଲରେ, ସୁଭଦ୍ରା ଷ୍ଟଲରେ, ବିଭିନ୍ନ ଜାଗାରେ ଆମେ ଲଗେଇ ପାରୁଛୁ। ଆଜ୍ଞା, ଆମ ନାମ ପରିଚୟ? ଲକ୍ଷ୍ମୀପ୍ରିୟା ସ୍ୱାଇଁ। ମୁଁ ପୁରୀ ଜିଲ୍ଲାରୁ କହୁଥିଲି। ପୁରୀ ଜିଲ୍ଲାର ବିଜେପି ମହିଳା ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଯୋଉ ଆପଣ ସୁଭଦ୍ରା ଶକ୍ତିର ଗୋପଶ୍ରୀ ଗୁଆ ଘିଅ ପ୍ରଦର୍ଶନର ଗୁଆ ଘିଅ ଆଉ ଲଡୁ, ରାଶି ଲଡୁ, ବାଦାମ ଲଡୁ ବିକ୍ରି ହଉଛି, କଣ କହିବେ ଆଜ୍ଞା? ଏଇ ଯୋଉ ଆମର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ଯୋଉ ସୁଭଦ୍ରା ଯୋଜନା, ଦେଖନ୍ତୁ, ଆଗରୁ ଏମିତି କିଛି ଯୋଜନା ଥିଲା କି? ଆପଣମାନେ ଜାଣିନଥିଲେ, ଆମେ ବି ଜାଣିନଥିଲୁ ସୁଭଦ୍ରା ଯୋଜନା। ଏଇ ଯୋଉ ସୁଭଦ୍ରା ଯୋଜନାକୁ ନେଇକି ମା ମାନେ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଜି ତାଙ୍କର ନିଜ ନିଜର ଘରର ହାତ ତିଆରି ଜିନିଷ ଯୋଉ ବାହାରକୁ ବିକ୍ରି କରୁଛନ୍ତି, ସେଥିପାଇଁ ଆମେ ବି ଆଜି ବହୁତ ଖୁସି ଅଛୁ। ସେଇ ଜିନିଷ ସେମାନେ ଆଗକୁ ପ୍ରକାଶ କରିପାରୁନଥିଲେ। ଆମେ ଘରେ, ଏଇ ମା ବର୍ତ୍ତମାନ ଆସିଛନ୍ତି ଗୋପରୁ, ଏ ମା ଘିଅ କରିଛନ୍ତି। ୟାଙ୍କ ଦ୍ୱାରା ବହୁତ ଲୋକ ବହୁତ ଘିଅ ନେଇଛନ୍ତି। ମାତ୍ର ସିଏ ଏମିତି ଗୋଟେ ଅନୁଷ୍ଠାନର ଗୋଟେ ଷ୍ଟଲରେ ଠିଆ ହେଇ ନିଜେ ଆଜି ବିକ୍ରି କରୁଛନ୍ତି। ଆଜି ନିଜର ପ୍ରାପ୍ୟ ମୂଲ୍ୟ ସେ ଜାଣିପାରୁଛନ୍ତି ଯେ ଗୋଟେ ନାରୀ ସବୁ କରିପାରେ ଆଜ୍ଞା। ସେ ଯୋଉ ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। Please subscribe our channel Utkal Odia and don't forget to press bell icon.